ଆଜିଠୁ ରାଜଧାନୀରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ କୋଭିଡ୍ ଟିକାକରଣ ତୃତୀୟ ପର୍ଯ୍ୟାୟ ଟିକାକରଣରେ 18ରୁ 44 ବର୍ଷ ବର୍ଗ ଲୋକେ ନେଇପାରିବେ ଟିକା। ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଜଣଙ୍କୁ ଟିକା ଦିଆଯିବ। 18ରୁ 44 ବର୍ଷ ବୟସ୍କଙ୍କୁ ସକାଳ 8ଟାରୁ ଗୋଟିଏ ପର୍ଯ୍ୟନ୍ତ ଓ 45ରୁ ଉର୍ଦ୍ଧ୍ୱଙ୍କ ପାଇଁ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଦିଆଯିବ। ତୃତୀୟ ପର୍ଯ୍ୟାୟ ଟିକାଦାନ ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ରାଜଧାନୀରେ କ୍ୟାପିଟାଲ ହସ୍ପିଟାଲ, ଏମ୍ସ, ସେଣ୍ଟ୍ରାଲ ରେଲୱେ ହସ୍ପିଟାଲ ସମେତ ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଶାଇ ମୋଟ 26ଟି ସ୍ଥାନରେ ଟିକାଦାନ କରାଯିବ। ଏ ବାବଦରେ ଆଲୋଚନା କରିବା ସଦାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ। ଚିନ୍ମୟୀ, ଯଦି କହିବା ଯେ ଆଜିଠାରୁ ଯେଉଁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ତାଙ୍କୁ ପର୍ଯ୍ୟାୟକ୍ରମେ ଟିକା ଦିଆଯିବ, ଅର୍ଥାତ୍ 18ବର୍ଷରୁ 44ବର୍ଷ ଯେଉଁମାନେ ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ବିଏମ୍ସି ପକ୍ଷରୁ ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି, ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ସାମ୍ବାଦିକଙ୍କୁ ଫ୍ରଣ୍ଟଲାଇନ୍ ୱାରିୟର, ତେବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାଜା ଚିତ୍ର କ'ଣ ଆସୁଛି ଚିନ୍ମୟୀ? ନିହାତି ଭାବରେ ନିବେଦିତା, ଯଦି କହିବା କାଲି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ କି ଆମର ସାମ୍ବାଦିକମାନଙ୍କୁ ଟିକାକରଣ କରାଯିବ, ତ ଆଜି ସେଇ ଟିକାକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଯଦି କହିବା ଆଜି ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି, ରାଜ୍ୟର ସବୁ ସ୍ଥାନରେ ତୃତୀୟ ପର୍ଯ୍ୟାୟ ଟିକାକରଣ, ମାନେ 18ବର୍ଷରୁ 45ବର୍ଷ ମଧ୍ୟରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନଙ୍କୁ ଆଜି ଟିକାକରଣ କରାଯିବ। ଏଥିରେ କାଲି ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ଘୋଷଣାଟି କରିଥିଲେ ସାମ୍ବାଦିକମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ସେମାନଙ୍କ ପାଇଁ ଗୋଟିଏ ସ୍ପେଶିଆଲ ବ୍ୟବସ୍ଥା କରାଯାଇଛି, ସେମାନେ ଆସିକି ଯାତ୍ରୀ ନିବାସଠାରେ ସେମାନେ ଟିକା ଗ୍ରହଣ କରିପାରିବେ। ଆପଣ ଏବେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସବୁ ସାମ୍ବାଦିକ ଭାଇମାନେ ନିଜେ ନିଜେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ସେମାନଙ୍କ ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ରେଜିଷ୍ଟ୍ରେସନ ପରେ ସେମାନେ ଟିକା ଗ୍ରହଣ କରିବେ। ଯଦି ଆମେ କହିବା ତ ଦିନ 11ଟାରୁ ଯାହା ଥିଲା, 11ଟାରୁ ଦିନ 2ଟା ପର୍ଯ୍ୟନ୍ତ 18ବର୍ଷରୁ 45ବର୍ଷ ମଧ୍ୟରେ ଯେଉଁ ସାମ୍ବାଦିକମାନେ ଅଛନ୍ତି ସେମାନଙ୍କର ଟିକାକରଣ କରାଯିବ, ଏବଂ ଯେଉଁମାନେ 45ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ଅଛନ୍ତି ସେମାନଙ୍କର 45ବର୍ଷରୁ ଉର୍ଦ୍ଧ୍ୱମାନଙ୍କର ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଟିକାକରଣ କରାଯିବ। ତ ପ୍ରଥମେ ସେମାନେ ଧାଡ଼ିରେ ଛିଡ଼ା ହୋଇକି ରେଜିଷ୍ଟ୍ରେସନ କରୁଛନ୍ତି, ପରେ ସେମାନେ ଜଣେ ଜଣେ ଯାଇ ଟିକା ଗୁଡ଼ିକ ନେଉଛନ୍ତି। ଯଦି ଆମେ କହିପାରିବା ତ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଲାଇନରେ ଛିଡ଼ା ହେଉଛନ୍ତି ଏବଂ ଟିକା ନେଉଛନ୍ତି। ଆମେ ଯେଉଁମାନେ ସବୁ ବରିଷ୍ଠ ସାମ୍ବାଦିକ ଅଛନ୍ତି ସେମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆମ ସହିତ ଜଣେ ଅଛନ୍ତି, ତ ଆମେ ତାଙ୍କର ପ୍ରତିକ୍ରିୟା ନେବା, ସେ ଟିକାକୁ ନେଇକି କ'ଣ ତାଙ୍କର ରହିଛି, ସେ ଲାଇନରେ ଛିଡ଼ା ହୋଇଛନ୍ତି, ସେ କେତେବେଳେ କ'ଣ ଟିକା ନେବେ, ତା ଉପରେ ଆମେ ବିଶେଷ ନେବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଟିକା ନେବା ପାଇଁ ଆସିଛନ୍ତି, କେତେ ଏକ୍ସାଇଟମେଣ୍ଟ ଅଛନ୍ତି, କେତେବେଳୁ ଲାଇନ୍ରେ ଛିଡ଼ା? ନାଇଁ, ଏକ୍ସାଇଟମେଣ୍ଟ ତ ଏକ୍ଜାକ୍ଟଲି ନୁହେଁ, କିନ୍ତୁ ହଁ, ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସମସ୍ତେ ସାମିଲ ହେବା ଦରକାର, ଏଇଟା ସରକାର କହୁଛନ୍ତି। ସୋ ଆଜି ଫ୍ରଣ୍ଟଲାଇନ୍ ୱାରିୟର, ଧନ୍ୟବାଦ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କି ସାମ୍ବାଦିକମାନଙ୍କୁ ଡେରିରେ ବି ସହି ଆଟଲିଷ୍ଟ ଫ୍ରଣ୍ଟଲାଇନ୍ ୱାରିୟର ଭାବରେ ଘୋଷଣା କଲେ, ଏବଂ ସବୁଠୁ ବଡ଼ କଥା ହେଉଛି ଭ୍ୟାକ୍ସିନେସନ ପାଇଁ ଖୁବ୍ ଜଲ୍ଦି ମଧ୍ୟ ପ୍ରକ୍ରିୟା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ। ଏବଂ ଯଦି ପ୍ରକ୍ରିୟାଟା ଆଉ ଟିକେ ତ୍ୱରାନ୍ୱିତ ହୋଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା ବୋଲି ଭାବୁଛି। କେତେ ସମୟ ହେଲାଣି ଲାଇନ୍? ଅବଶ୍ୟ ମୁଁ ଏବେ ଜଷ୍ଟ ଆସିଲି, କିନ୍ତୁ ମୋ ପୂର୍ବରୁ ମୁଁ ଦେଖୁଛି ସମସ୍ତେ ବହୁ ଜଣ ରହିଛନ୍ତି, ତ ସମସ୍ତେ କହୁଥିଲେ କି ଜଲ୍ଦି ସାରିଲେ, କାରଣ ଆମେ ଯେହେତୁ ସମସ୍ତେ ଡ୍ୟୁଟିରେ ଅଛୁ, ଡ୍ୟୁଟିରେ ସମସ୍ତେ ଆସୁଛୁ, ତ ଯଦି ଜଲ୍ଦି ଜଲ୍ଦି ଏଇଟା ହୋଇପାରନ୍ତା ତାହେଲେ ଆହୁରି ବେଟର୍ ହୋଇପାରନ୍ତା। ନିହାତି ଭାବରେ ନିବେଦିତା, ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଜଣେ ବରିଷ୍ଠ ସାମ୍ବାଦିକଙ୍କର, ସେମାନଙ୍କ କହିବା ମୁତାବିକ ଯଦି ବ୍ୟବସ୍ଥାଟିକୁ ଆଉ ଟିକେ ଭଲସେ କରାଯାଆନ୍ତା ତା ବହୁତ ଭଲ ହୁଅନ୍ତା। ସେମାନେ ବହୁତ ସମୟ ଧରିକି ଲାଇନ୍ରେ ଛିଡ଼ା ହେଲେଣି, ଆପଣ ଦେଖିପାରୁଥିବେ ଲାଇନ୍ରେ ସେମାନେ ଛିଡ଼ା ହେଇଛନ୍ତି, ଅବଶ୍ୟ ସେମାନଙ୍କ ଭିତରେ ଡିଷ୍ଟାନ୍ସ ଅଛି ଏବଂ ସେମାନେ ପ୍ରପର୍ ମାସ୍କ ମଧ୍ୟ ୟୁଜ୍ କରୁଛନ୍ତି। ଆଉ ଏଭଳି ଭାବରେ ଆଜି ଟିକାକରଣ ଚାଲିଛି, ଆଉ ଏହାକୁ ସବୁ ଯୁବପିଢ଼ିଙ୍କଠୁ ଆରମ୍ଭ କରି ସବୁ ସାମ୍ବାଦିକମାନେ ମଧ୍ୟ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ନିବେଦିତା, ତେବେ ଚିନ୍ମୟୀ, ଯଦି କହିବା ଯେ ନିହାତି ଭାବରେ ବିଏମ୍ସି ଯେଉଁ ପଦକ୍ଷେପ ନେଇଛି, ଯଦିଓ ଏହା ସ୍ୱାଗତ ଯୋଗ୍ୟ, ତେବେ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଯଦି ଏହାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଆନ୍ତା ତାହେଲେ ହୁଏତ ସଠିକ୍ ହେଇପାରନ୍ତା। କାହିଁକିନା ଆପଣ ଜାଣିଥିବେ ଚିନ୍ମୟୀ, ସାମ୍ବାଦିକଙ୍କ ଦାୟିତ୍ୱ ଯାହା, କର୍ତ୍ତବ୍ୟ ଯାହା, ସେମାନେ ଅହରହ କାମ କରନ୍ତି। ବର୍ତ୍ତମାନ ଯେଉଁମାନେ ଆସି ସାମ୍ବାଦିକ ଭାଇ ଭଉଣୀମାନେ ଲାଇନ୍ରେ ଅଛନ୍ତି ସେମାନେ ଡ୍ୟୁଟି ଆୱାରରେ ରହିଛନ୍ତି। ତେବେ ଯଦି ବିଏମ୍ସି ପକ୍ଷରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଏହାକୁ ସ୍ୱାଗତ ମଧ୍ୟ କରାଯାଉଛି, ତେବେ ଏହାକୁ ସଠିକ୍ ରୂପେ କେମିତି ତୁଲାଯାଇପାରିବ ୟା ପାଇଁ ମଧ୍ୟ ବ୍ୟବସ୍ଥା ରହିବା ଦରକାର। ତେବେ ଆପଣ ବ୍ୟବସ୍ଥାକୁ ପୁରା ପରିଚାଳନା ଦୃଷ୍ଟିରେ ଏହାକୁ କିଭଳି ଦେଖନ୍ତି? ନିହାତି ଭାବରେ ଆମ ସହିତ ବିଏମ୍ସିର ଜଣେ କର୍ମଚାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ସେ କ'ଣ କହୁଛନ୍ତି, କେମିତି କ'ଣ ଚାଲିଛି ବ୍ୟବସ୍ଥା। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ମଧ୍ୟ କରିଥିଲେ ଯେ ଯେଉଁ ରିପୋର୍ଟରମାନେ ଅଛନ୍ତି ବା ପ୍ରେସ୍ ମିଡ଼ିଆ ପର୍ସନାଲ ଅଛନ୍ତି ସେମାନଙ୍କୁ ଫ୍ରଣ୍ଟଲାଇନ୍ ୱାର୍କର ଭାବରେ ଡିକ୍ଲେୟାର କରିଥିଲେ। ସେହି ପରିପ୍ରେକ୍ଷୀରେ କମିଶନର ବିଏମ୍ସିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଇ ଯେଉଁ ସ୍ପେଶିଆଲ ଭ୍ୟାକ୍ସିନେସନ ଡ୍ରାଇଭ୍ଟି କରାଯାଇଛି କେବଳ ସାମ୍ବାଦିକମାନଙ୍କ ପାଇଁ। ପ୍ରଥମ ହାଫ୍ରେ ଆମେ 18-44 ଏଜ୍ର ଯେଉଁ ସାମ୍ବାଦିକମାନେ ଅଛନ୍ତି ସେମାନଙ୍କୁ ଭ୍ୟାକ୍ସିନେସନ କରିବୁ, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 3ଟା ପରେ ଆମେ ଅବଭ 45 ଯେଉଁ ପ୍ରେସ୍ ପର୍ସନାଲ ଅଛନ୍ତି ସେମାନଙ୍କୁ ଇନକ୍ଲୁଡ଼ କରିବୁ।
ଆମେ ଦେଖୁଛୁ ଯେ ବର୍ତ୍ତମାନ ସାମ୍ବାଦିକ ସଂଖ୍ୟା ଭୁବନେଶ୍ୱର ବହୁତ ବେଶୀ, କାରଣ ବହୁତ ଚ୍ୟାନେଲ୍ସ ଅପରେଟ୍ କରୁଛି ବା ନ୍ୟୁଜ୍ ପେପର୍ସ ମଧ୍ୟ ଏଇଠୁ ହିଁ ଅପରେଟ୍ କରୁଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମେ କଣ୍ଟିନ୍ୟୁ କରିବୁ ଏଇ ଡ୍ରାଇଭ୍ ଯେତେ ଯାଏଁ ସମସ୍ତ ସାମ୍ବାଦିକ ଭ୍ୟାକ୍ସିନେଟ୍ ନ ହେଇଯାଆନ୍ତି। ପ୍ରଥମତଃ ସେମାନଙ୍କୁ ଆମେ ଗୋଟେ ଟୋକନ୍ ବ୍ୟବସ୍ଥା କରିଛୁ କୋୱିନ୍ ଆପ୍ରେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନଙ୍କ ଅଲରେଡ଼ି ଡିଟେଲ୍ସ ୱେବସାଇଟ୍ରେ ଅଛି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ସେମାନଙ୍କର ଆମେ ଏଇଠି ରେଜିଷ୍ଟ୍ରେସନ୍ ଅନ୍ ଦ ସ୍ପଟ୍ କରୁଛୁ, ଏବଂ ସମସ୍ତଙ୍କ ପାଇଁ ନିଜର ଯେଉଁ ପ୍ରେସ୍ ଆଇ ଡି ପ୍ରୁଫ୍ ଅଛି ସେଇଟା ଦେଖାଇବା ମାଣ୍ଡେଟରୀ ଅଛି। ଆଜି ଯେଉଁ ସ୍ପେଶାଲ୍ ଡ୍ରାଇଭ୍ଟି କରାଯାଇଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଡିକ୍ଲେୟାର୍ ମଧ୍ୟ କରିଥିଲେ ଯେ ସାମ୍ବାଦିକମାନଙ୍କୁ ଫ୍ରଣ୍ଟଲାଇନ୍ ୱାର୍କର ଭାବେ ଇନକ୍ଲୁଡ଼୍ କରାଯିବ, ସେଥିପାଇଁ ଆଜିର ଯେଉଁ ସ୍ପେଶାଲ୍ ସେସନ୍ କରାଯାଇଛି ସେଇଥିରେ ସାମ୍ବାଦିକମାନଙ୍କୁ ଆମର ଯେଉଁ ଆଜିର ସେସନ୍ ଅଛି ସେଥିରେ 200 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମ ହାଫ୍ରେ ଆମେ 100 କରିବୁ, ଆଉ ସେକେଣ୍ଡ ହାଫ୍ରେ ଆଉ 100। କୋୱିନ୍ ଆପ୍ରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ସେମାନଙ୍କ ଡିଟେଲ୍ସ ଅଲରେଡ଼ି ଆମ ପାଖରେ ଅଛି, କେବଳ ଫୋନ୍ ନମ୍ବର ଜରିଆରେ ଆମେ ଡିଟେଲ୍ସ ପାଇଯାଉଛୁ। ତା ଇନ୍ ଆଡ଼ିସନ୍ ସେମାନଙ୍କର ଯେଉଁ ଆଇ ଡି ପ୍ରୁଫ୍ ଅଛି, ଯେଉଁ ଭ୍ୟାକ୍ସିନେଟର ଦୁଇଟି ଦିଆଯାଇଛି, ଯାହା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କହୁଛି ଗୋଟିଏ ଭ୍ୟାକ୍ସିନେଟର ଗୋଟିଏ ଦିନରେ 100 ଜଣଙ୍କୁ ଭ୍ୟାକ୍ସିନେସନ୍ କରିବେ, ସେ ଅନୁସାରେ ଆମେ ଚାଲୁଛୁ। ଯଦି କୌଣସି ସାମ୍ବାଦିକ କାଲି ମଧ୍ୟ ରହିଯାଇଛନ୍ତି ନିଶ୍ଚିତ ଭାବରେ ତାକୁ କଣ୍ଟିନ୍ୟୁ କରିବୁ ଆମେ। ନିଶ୍ଚିତ ଭାବରେ ସବୁ ଯେହେତୁ ମାନ୍ୟବର କମିଶନର କହିଛନ୍ତି ଯେଉଁ ସାମ୍ବାଦିକମାନେ ଅଛନ୍ତି ସେମାନେ ଆଇ ଡି ପ୍ରୁଫ୍ ଦେଖାଇବେ ଏବଂ ଏଠାରେ ସେମାନେ ଆସି ଭ୍ୟାକ୍ସିନେସନ୍ ନେବେ। ଆମେ ଦେଖନ୍ତୁ ଯେହେତୁ ଆଜିଠୁ ଷ୍ଟାର୍ଟ ହେଉଛି ପ୍ରକ୍ରିୟା, ମୁଁ ଭାବୁଛି ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି ଭ୍ୟାକ୍ସିନେସନ୍ ପାଇଁ, ଏବଂ ଭିଡ଼କୁ କଣ୍ଟ୍ରୋଲ୍ କରିବା ପାଇଁ ଆମକୁ କିଛି ଗୋଟେ ପନ୍ଥା ଗ୍ରହଣ କରିବା ପାଇଁ ପଡ଼ିବ। ଆପଣମାନେ ବି ଦେଖୁଥିବେ ଯେଉଁ ସେସନ୍ ସାଇଟ୍ ଗୁଡ଼ିକ କ୍ଲୋଜ୍ ହୋଇଯାଉଥିଲା, ଲୋକଙ୍କୁ ସ୍ଲଟ୍ ମିଳୁନଥିଲା, ଏବେ ତା ପୁଣି ଥରେ ଆମେ ସ୍ଲଟ୍ ମଧ୍ୟ ବଢ଼ାଇବା ପ୍ରକ୍ରିୟାରେ ଅଛୁ। ପୁଣି ଥରେ ଆହୁରି 3 ଜୋନ୍ରେ ଆମେ ଭାବୁଛୁ 3-4 ଯେଉଁ ସେସନ୍ ସାଇଟ୍ ଆମେ ଇନକ୍ରିଜ୍ କରୁ, ମୁଁ ଭାବୁଛି ସେଇଥିରେ ଲୋକମାନେ ନିଶ୍ଚିତ ଭାବରେ ଆରାମସେ ଆସିକି ୱେଡ଼ନେସ୍ଡେରୁ ମଧ୍ୟ ଲକ୍ଡାଉନ୍ ଯେଉଁ ପ୍ରକ୍ରିୟା ଷ୍ଟାର୍ଟ ହୋଇଯାଉଛି ସମସ୍ତେ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ ଡିଟେଲ୍ସ ଦେଖାଇକି ସେମାନେ ପୋଲିସ ସେମାନଙ୍କୁ ଆଲାଉ କରିବ ଭ୍ୟାକ୍ସିନେସନ୍ ପାଇଁ। ସବୁ ପିଏଚ୍ସି ତ ଅଲରେଡ଼ି ସେଣ୍ଟର ଅଛି, ତା ବ୍ୟତୀତ ଚନ୍ଦ୍ରଶେଖରପୁର ଯେଉଁ କଲ୍ୟାଣ ମଣ୍ଡପ ଅଛି ତାକୁ ମଧ୍ୟ ଇନକ୍ଲୁଡ଼୍ କରାଯାଇଛି, ୟୁନିଟେଡ୍ କମ୍ୟୁନିଟି ସେଣ୍ଟରକୁ ମଧ୍ୟ କରାଯାଇଛି, ଏବଂ ଆସନ୍ତାକାଲି ଠାରୁ ଆଉ କିଛି ସେଣ୍ଟର ମଧ୍ୟ ଆଡ୍ କରିବା ପାଇଁ କମିଶନର ଆପଣଙ୍କୁ ବିସ୍ତୃତ ସୂଚନା ଦେବେ। ଭାବରେ ଆପଣ ଯାହା ନିବେଦିତା ଶୁଣୁଥିଲେ, ଯାହା ବିଏମ୍ସି ତରଫରୁ ଯାହା କର୍ମଚାରୀ ରହିଛନ୍ତି ସେ ଯାହା ପ୍ରତିକ୍ରିୟା ଦେଉଥିଲେ, କେବଳ ଯାତ୍ରୀ ନିବାସ ନୁହେଁ ଆବଶ୍ୟକ ପଡ଼ିଲେ ଅନ୍ୟ କିଛି ସ୍ଥାନରେ ମଧ୍ୟ ବୃଦ୍ଧି କରାଯିବ, ଏବଂ ତା ସହିତ ଯଦି କହିବା ଯେଉଁ ଲକ୍ଡାଉନ୍ ରହିବ, ବୁଧବାରଠୁ ଲକ୍ଡାଉନ୍ ରହୁଛି, ବୁଧବାର ଲକ୍ଡାଉନ୍ ପରେ ମଧ୍ୟ ଯେଉଁମାନେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ୍ କରିଥିବେ ସେମାନେ ଆସିକି ଟୀକା ନେଇପାରିବେ, ଏବଂ ଆଜିର କଥା ଯଦି କହିବା ଯେଉଁମାନେ 18 ବର୍ଷରୁ 45 ବର୍ଷ ମଧ୍ୟରେ ଅଛନ୍ତି ସେମାନେ ଆଜି ଟୀକା ନେଇପାରିବେ, ଏବଂ 2-3 ମଧ୍ୟରେ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନେ ଟୀକା ଗ୍ରହଣ କରିପାରିବେ। ଏଇଭଳି ଭାବରେ ଟୀକା ପର୍ଯ୍ୟାୟ ଚାଲିଛି ଆଜି ଯାହା ରାଜଧାନୀରେ। ଯଦି ଦେଖୁଛନ୍ତି କି କାଲି ମଧ୍ୟ ମଙ୍ଗଳବାର ରହିଛି, କାଲି ମଧ୍ୟ ଟୀକାକରଣ ଜାରି ରହିବ, ଏବଂ ଯେଉଁ ଲକ୍ଡାଉନ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁମାନେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ୍ କରିଥିବେ ସେମାନେ ନିଜର ଆଇଡେଣ୍ଟି ପ୍ରୁଫ୍ ଏବଂ ତାଙ୍କର ଆଇଡେଣ୍ଟି ପ୍ରୁଫ୍ ସହିତ ସେମାନେ ଏଠାକୁ ଆସିପାରିବେ ଏବଂ ଟୀକା ଗ୍ରହଣ କରିପାରିବେ। ନିବେଦିତା, ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ। ସିଧାସଳଖ ଯାତ୍ରୀ ନିବାସରୁ ଆମକୁ ଚିତ୍ର ଦେଖାଉଥିଲେ ଯେ ବିଏମ୍ସି ଅଧିକାରୀଙ୍କ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଯେ ସମସ୍ତ ସାମ୍ବାଦିକଙ୍କୁ ଟୀକା କମ୍ପ୍ଲିଟ୍ ନହେଲା ଯାଏ ଏହି ଟୀକାଦାନ ପ୍ରକ୍ରିୟା ଜାରି ରହିବ, ଏବଂ ସମସ୍ତେ କିଭଳି ଭାବେ ସୁରୁଖୁରୁରେ ଆସି ଟୀକାଦାନ କରନ୍ତୁ ସେ ମଧ୍ୟ ଏହାକୁ ଆହ୍ୱାନ କରିଥିଲେ। ତେବେ ଯାହା ବି ହେଉ, ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ସରକାରଙ୍କ ପକ୍ଷରୁ, ବିଏମ୍ସି ପକ୍ଷରୁ ନିହାତି ଭାବରେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ କରାଯାଉଛି।